ନମସ୍କାର, ମୁଁ ବନିତା। ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକଦମ ମାର୍କେଟ ପରି ବଟର, ତାହା ବି ବିନା ପ୍ରିଜରଭେଟିଭ୍ ଓ ବିନା ଫୁଡ଼୍ କଲର୍ରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ଏଠି ପାଖାପାଖି 15 ଦିନ ହେବ କ୍ଷୀରରୁ ସର କଲେକ୍ସନ୍ କରିଆସୁଛି। ଏହା ଗାଈ କ୍ଷୀରର ସର। ଏହାକୁ ମୁଁ ଫ୍ରିଜରରେ ଷ୍ଟୋର୍ କରେ। ବର୍ତ୍ତମାନ ଏହି ସରରୁ ମୁଁ ଆପଣଙ୍କୁ ବଟର ପ୍ରସ୍ତୁତ କରି ଦେଖେଇବି। ଫ୍ରିଜରରେ ଏହା ଏକଦମ ହାର୍ଡ଼ ହୋଇଯାଇଥିଲା। ମୁଁ ଏହାକୁ ଗୋଟେ ଦିନ ହେବ ଫ୍ରିଜରରୁ କାଢ଼ି ଫ୍ରିଜକୁ ଟ୍ରାନ୍ସଫର୍ କରିନେଇଥିଲି। ବର୍ତ୍ତମାନ ଏହାର ଟେକ୍ସଚର୍ ଏହିପରି ସଫ୍ଟ ଅଛି, କିନ୍ତୁ ଏହା ଏକଦମ ଥଣ୍ଡା ଅଛି। ବର୍ତ୍ତମାନ ଏହି କ୍ରିମ୍ରୁ ଆମେ ବଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏହି କ୍ରିମ୍କୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ଗ୍ରାଇଣ୍ଡିଙ୍ଗ ଜାର୍କୁ ଏକଦମ ଫୁଲ୍ କରିବେ ନାହିଁ, ହାଫ୍ ପର୍ଯ୍ୟନ୍ତ ସେଥିରେ ଆମେ ସରକୁ ଅଜାଡ଼ି ନେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ 10 ସେକେଣ୍ଡ ଗ୍ରାଇଣ୍ଡ କରିବା ଓ ଏହାର ଲିଡ଼୍ ଖୋଲି ନେଇ ଏହାକୁ ଚେକ୍ କରିବା। ଆପଣ ଦେଖନ୍ତୁ, ଆମର ସର କିଭଳି ଭାବରେ କ୍ରିମି ହୋଇ ଆସିଲାଣି। ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା। ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବା ଓ ଏହାକୁ 10 ସେକେଣ୍ଡ ଏହିପରି ଗ୍ରାଇଣ୍ଡ କରିନେଉଥିବେ। ବର୍ତ୍ତମାନ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିନେଉଛି। ଏହାକୁ ପୁନର୍ବାର 10 ସେକେଣ୍ଡ ଗ୍ରାଇଣ୍ଡ କରିନେବା ଓ ଏହାର ଲିଡ଼୍କୁ ଖୋଲି ନେଇ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ବଟର ଧୀରେ ଧୀରେ ଅଲଗା ହୋଇ ଆସିଲାଣି। ଏହାକୁ ଆଉ 10 ସେକେଣ୍ଡ ଗ୍ରାଇଣ୍ଡ କରିନେବା। ବଟର ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, କ୍ଷୀରରୁ ବଟର ଏକଦମ ଅଲଗା ହୋଇଯାଇଛି। ବର୍ତ୍ତମାନ ଆମେ ଏହି ବଟରକୁ ଏହିପରି କଲେକ୍ଟ କରିନେବା ଓ ଏହି ବଟରକୁ ଆମେ ଆଇସ୍ କୁଲ୍ ୱାଟରରେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଗୋଟେ ବଡ଼ ଜାଗାରେ ଆଇସ୍ କୁଲ୍ ୱାଟର ନେଇଛି, ଆପଣ ଦେଖିପାରୁଥିବେ। ଏହାଦ୍ୱାରା ଆମକୁ ବଟରକୁ ହ୍ୟାଣ୍ଡେଲ୍ କରିବା ପାଇଁ ଟିକେ ଇଜି ହେବ, ବଟର ବେଶୀ ହାତରେ ଚିପକିବ ନାହିଁ। ବର୍ତ୍ତମାନ ମୁଁ ସବୁ ବଟରକୁ ଆଇସ୍ କୁଲ୍ ୱାଟରରେ ଭଲ ଭାବରେ ଧୋଇ ନେଇଛି। ଏହାକୁ ଏକାଠି କରିନେବା ଓ ଭଲ ଭାବରେ ଏହିପରି ହାତରେ ପ୍ରେସ୍ କରି ଏଥିରେ ଥିବା ଏକ୍ସେସ୍ ମିଲ୍କର କଣ୍ଟେଣ୍ଟକୁ ବାହାର କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ବଟରରୁ ସବୁ ମିଲ୍କ କଣ୍ଟେଣ୍ଟକୁ ବାହାର କରିନେଇଛି। ଏହାକୁ ଗୋଟେ ବଡ଼ ବାଉଲକୁ ଅଜାଡ଼ି ନେବା। ଆମେ ଏଠି ମାର୍କେଟ ପରି ବଟର ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଏଠି ବଟରରେ ଗୋଟେ ପିଞ୍ଚ ଲୁଣ ଓ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି। କିନ୍ତୁ ମାର୍କେଟର ବଟରରେ ହଳଦୀ ପାଉଡ଼ର ନଥାଏ, ସେଥିରେ ସିନ୍ଥେଟିକ୍ ଫୁଡ଼୍ କଲର୍ ଥାଏ ଓ ପ୍ରିଜରଭେଟିଭ୍ ବି ଥାଏ। କିନ୍ତୁ ଆମେ ଏଠି ଏକଦମ ହେଲ୍ଦି ହୋମମେଡ଼୍ ବଟର ପ୍ରସ୍ତୁତ କରୁଛେ। ବର୍ତ୍ତମାନ ମୁଁ ବଟରରେ ଲୁଣ ଓ ହଳଦୀ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେଇଛି ଓ ଏହାକୁ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରି ମିକ୍ସ କରିବା ସମୟରେ ଦେଖନ୍ତୁ, ଏଥିରୁ କିଛି ମିଲ୍କ କଣ୍ଟେଣ୍ଟ ବି ବାହାରିଛି। ମୁଁ ଏହାକୁ ସେଥିରୁ କାଢ଼ି ନେଉଛି। ବର୍ତ୍ତମାନ ଏହି ବଟରକୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଟିଫିନ୍ ବକ୍ସ ନେଇଛି। ମୁଁ ସେଥିରେ ବଟରକୁ ଟ୍ରାନ୍ସଫର୍ କରିନେଇଛି। ଏହାକୁ ବର୍ତ୍ତମାନ ଏହିପରି ସ୍ପୁନ୍ ସାହାଯ୍ୟରେ ଇଭେନଲି ସ୍ପ୍ରେଡ଼୍ କରିଦେବା ଓ ଏହାକୁ ସେଟ୍ ହେବା ପାଇଁ ଫ୍ରିଜରେ 25ରୁ 30 ମିନିଟ୍ ଆମେ ରଖିଦେବା। ବର୍ତ୍ତମାନ ମୁଁ ଏହାକୁ ଫ୍ରିଜରେ ଷ୍ଟୋର୍ କରିବା ପାଇଁ ରଖିନେଉଛି। 30 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ 30 ମିନିଟ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି ଆମର ବଟର କିଭଳି ଭାବରେ ସେଟ୍ ହୋଇଛି। ଦେଖନ୍ତୁ, ବଟର ଏକଦମ ହାର୍ଡ଼ ହୋଇଯାଇଛି। ଏହାର ସାଇଡ଼୍ରେ ଏହିପରି ଗୋଟେ ଛୁରୀ ଚଲାଇ ନେବା ଓ ଏହାକୁ ଡିମୋଲ୍ଡ କରିନେବା ଏହିପରି ଭାବରେ। ଆପଣ ଦେଖିପାରୁଥିବେ, ଆମର ବଟର କିଭଳି ଭାବରେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ମୁଁ ଏହାକୁ ଏବେ ଆପଣଙ୍କୁ କାଟିକି ଦେଖାଉଛି। ଆପଣ ଏହିପରି ଭାବରେ ଘରେ ହେଲ୍ଦି ହୋମମେଡ଼୍ ବଟର ପ୍ରସ୍ତୁତ କରନ୍ତୁ, ଏକଦମ ବିନା ଫୁଡ଼୍ କଲର୍ ଓ ପ୍ରିଜରଭେଟିଭ୍ ବାଲା। ଏହାକୁ ବ୍ରେଡ଼୍ରେ, ସାଣ୍ଡୱିଚ୍ରେ, ଟୋଷ୍ଟରେ ଆପଣ ୟୁଜ୍ କରିପାରିବେ, ନଚେତ୍ ଆପଣ ଏହାକୁ ବଟର ପନିର, ବଟର ଚିକେନ୍ କିମ୍ବା ଦାଲ ମଖନୀରେ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଘରେ ହୋମମେଡ଼୍ ହେଲ୍ଦି ବଟର ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୋ ପାଖରେ ଗୋଟେ ମାର୍କେଟର ବଟର ଅଛି। ମୁଁ ଆପଣଙ୍କୁ ମାର୍କେଟର ବଟର୍ ସହିତ ଆମର ହୋମମେଡ଼୍ର ଏଇ ବଟର୍କୁ କମ୍ପେୟାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମାର୍କେଟର ନନ୍ଦିନୀ କମ୍ପାନୀର ବଟର୍, ଏଇଟା ହେଉଛି ଆମର ହୋମମେଡ଼୍ ବଟର୍। ଦେଖନ୍ତୁ, ଏକଦମ ସେମ୍ ଦିଶୁଛି। ଡିଫରେନ୍ସ ଏତିକି ଯେ ମାର୍କେଟର ବଟର୍ରେ ଫୁଡ଼୍ କଲର୍ ଅଛି ଓ ପ୍ରିଜର୍ଭେଟିଭ୍ ଅଛି, ଯାହାଦ୍ୱାରା ଏଇଟା ମାସ ମାସ ଧରି ଷ୍ଟୋର୍ ହୋଇ ରହିପାରେ। କିନ୍ତୁ ଆମର ଏଇଟା ହୋମମେଡ଼୍ ବଟର୍, ଏହାକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାକୁ ଆପଣ ଏହିପରି ଭାବରେ ବଟର୍ ପେପରରେ ର୍ୟାପ୍ କରିକି ଫ୍ରିଜ୍ରେ ଷ୍ଟୋର୍ କରିନିଅନ୍ତୁ ଓ ଏହାକୁ ଆପଣ 15ରୁ 20 ଦିନ ଭିତରେ ବ୍ୟବହାର କରିନିଅନ୍ତୁ, କାରଣ ଆମେ ଏଥିରେ କୌଣସି ପ୍ରିଜର୍ଭେଟିଭ୍ ୟୁଜ୍ କରିନେ। ଏହା ବେଶୀ ଦିନ ରହିଲେ ଏଥିରୁ ସ୍ମେଲ୍ ଆସିବା ଆରମ୍ଭ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, thanks for watching.